ଆଜ୍ଞା ସକାଳୁ ସେ ତାଙ୍କ ବିଲକୁ ଚାଷ କରିବା ପାଇଁ ଯାଇଥିଲେ। ଯିବାର ସେ ବିଲରେ ଭୂଇଁ କରଡ଼ା ଥିଲା, ସେ ଜାଣିନାହାନ୍ତି ଗୋଟେ ଥର ଚାଷ କରିଛନ୍ତି, ତାଙ୍କ ଲଙ୍ଗଳରେ ସେ ଘରଟା ବାଜିଯାଇଛି। ସେଥିରେ ସେ ବହୁତ ଭୟଙ୍କରଟା ସେଥିରୁ ବାହାରିଲେ, ବାହାରି ତାଙ୍କୁ ଗୁଡ଼େଇ ଗୁଡ଼େଇ ମାରିଲେ। ମାରିଲା ପରେ ସେ ପାଟରାବୁଲି ଦୌଡ଼ିଯାଇ ପାଟରାବୁଲିରେ ଦୁଇଟା ଲୋକ ତାଙ୍କ ଉପରେ ଗୋଟେ ଜରିପାଲ ଘୋଡ଼ାଇଲେ, ଜରିପାଲ ଘୋଡ଼ାଇଲେ ମଧ୍ୟ ସେ ଭୂଇଁକରଟା ତାଙ୍କ ଉପରେ ଆକ୍ରମଣ କରିବାରେ ଚାଲିଲେ। ଚାଲିଲା ପରେ ସିଏ ଆଉ ରହିପାରିଲେନି, ଆଉ ଥରେ ପିଲାମାନେ ଡାଳ ଫାଳ ଧରି ବାଡ଼ାବାଡ଼ି କରିବାରୁ ଟିକିଏ କମିଲେ। କମିଲା ପରେ ସେ ତାଙ୍କୁ ନେଇକି ଆସିଗଲେ ଘରୁ ଭଞ୍ଜନଗର ନିଆଗଲା। ଭଞ୍ଜନଗର ଡକ୍ଟର କହିଲେ ଯେ ବ୍ରହ୍ମପୁର ରେଫର କରିବା ପାଇଁ, ସେ ବ୍ରହ୍ମପୁର ନ ଯାଇକି ଭୁବନେଶ୍ୱର ଗଲେ ସୁବିଧା ହେବା ପାଇଁ, କାହିଁକିନା ସେ ଭଲ ଟିକିଏ ଟ୍ରିଟମେଣ୍ଟ ମିଳିବ ବୋଲି ଭୁବନେଶ୍ୱର ଗଲେ। ଭୁବନେଶ୍ୱରରେ କିନ୍ତୁ ତାଙ୍କର ଡେଥ୍ ହୋଇଯାଇଛି, କିନ୍ତୁ ତାଙ୍କର ଶୋଚନୀୟ ପରିସ୍ଥିତି ଦେଖିଲେ ବହୁତ ଦୁଃଖ ଲାଗୁଛି। ବୟସ 40 ବର୍ଷ। ସନତ କୁମାର ପ୍ରଧାନ, ସରପଞ୍ଚ ଖୁର୍ଦ୍ଦେର।